ଜୟ ଜଗନ୍ନାଥ। ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର ଆଉ ମୋର ସବୁ ରୋଷେଇ ଅଲମୋଷ୍ଟ ହେଇଗଲାଣି। ଡାଲମା ବନେଇ ଦେଇଛି ଏଠି। ଆଉ ପ୍ରଥମ ଗୁରୁବାରେ କାହାର କେମିତି ଥାଏ ପୂଜା କରିବାର ସିଷ୍ଟମ୍, ଆମର ଏଠି ଖାଲି କ୍ଷୀରି ହୁଏ, ତା ସାଥିରେ ଭାତ, ଡାଲମା, ଭଜା ଯାହା। ଏଇଟା ଭାତ ବି ହେଇଯାଇଛି ଏଠି। ଆଉ ମୁଁ କଦଳୀକି ଭାଜିକି ରଖିଛି ଆଉ ଏଇଠି ମୋର କ୍ଷୀରି ବି ବନିଯାଇଛି। ଆଉ ମୁଁ ସବୁବେଳେ ଭାବୁଥିଲି ଗୋଟେ ନର୍ମାଲ୍ ବ୍ଲଗ୍ସ ଦେବି, କିନ୍ତୁ ଜଣାନି କ'ଣ ପାଇଁ ମୁଁ ଦେଇପାରେନି। ତ ମୋତେ ଲାଗିଲା ଆଜି ମାର୍ଗଶିର ମାସ ଗୁରୁବାର, ତ ଚାଲ। ଆଉ ଏଇଠି ଅଛନ୍ତି ମୋ କାହ୍ନୁ, ମୋ ପ୍ୟାରା କାହ୍ନା। ଆଉ ଏଇଟା ହେଲା ମୋ ଠାକୁର ଘର। ଟିକେ ମୋର ପୂଜା ସରିଗଲାଣି, ପ୍ରସାଦ ବି ଉଠା ହେଇଗଲାଣି, ଖାଲି ଯେଉଁ ମାଣ ଦେଇଛି ସେଇଟା ଉଠା ହେଇନି, କାରଣ ଟାଇମ୍ ବି ହେଲାଣି 12ଟା ପାଖାପାଖି। ତ ମାଣଟା ଉଠେଇନି, ମାଣଟା ଉପରବେଳେ ଉଠେଇବି ବାସ୍। ଆଉ ମୋ ଠାକୁର ଏଠି, ଠାକୁର ଆଉ ସେଇଠି ମାଣ ମୋର ଅଛି। ଏଇଟା ମୋର ପୂଜା ଘର। ଆଉ ଆପଣମାନେ କହିବେ ଆପଣଙ୍କୁ ମୋର ଛୋଟ ବ୍ଲଗ୍ଟି କେମିତି ଲାଗିଲା। ଯଦି ଟିକେ ବି ଭଲ ଲାଗୁଛି ନା, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ପ୍ରସାଦ ବି ଖାଇବି। ମୁଁ ସକାଳଠୁ କିଛି ଖାଇନି, ଅଟା ଚକଟିକି ରଖିଛି। ଥଣ୍ଡା ଲାଗୁଛି ବୋଲି ଝରକା ଖୋଲିନି। ଏବେ ଟିକେ ଖରା ଆସିଲାଣି, ତ ଟିକେ ଝରକା ଖୋଲିଦେବା। ଏବେ ଟିକେ ଚା ବନେଇବି। ଚା ଗୋଟେ ହେବିଟ୍ ଭଳି ହେଇଯାଇଛି, ମାନେ 12ଟା ହଉ ଘଣ୍ଟେ ହଉ, ମାନେ ଖାଇବା ଆରମ୍ଭ କଲା ମାନେ ଚା ଦରକାର। ମାନେ ପୂଜା କରିବା ଆଗରୁ ମୁଁ କିଛି ଖାଏନି ବୋଲି ମୁଁ କିଛି ଖାଇନଥିଲି, ତ ପୂଜା ସରିଲା ତ ମୋତେ ଏବେ ଟିକେ ଚା ବନେଇବାର ଅଛି। ଚା ପିଇବି, ତାପରେ ଯାଇକି ଯେଉଁ ଡାଇରେକ୍ଟ ଯାହା ବି ମୁଁ ବନେଇଛି ଖାଇବାରେ ସେଇଟା ଖାଇଦେବି। ଆଉ ମୋର ଟାଇମ୍ ପାସ୍ର ଜାଗା ହେଉଛି ଏଇଟା, ମୋ ଫେଭରେଟ୍ ଜାଗା। ମୋ ଯେତେବେଳେ ସମୟ ମିଳେ ମୁଁ ଏଇଠି ଟିକେ ଆସିଯାଏ। ଏକା ରହୁଛି ଯେହେତୁ, ଟିକେ ଚାରିଆଡ଼େ ଦେଖିଲେ ମୋତେ ମନଟା ବହୁତ ଭଲ ଲାଗେ। Please subscribe my channel. Thanks for watching. Bye bye. Jay Jagannath.